সম্মান ଦେଇଛି ତାଙ୍କ କଥା ବିଚାର କରିବେ ବୋଲି ମୋର ଆଶା। ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି ମାନେ କଥା ସେମିତି କଥା ଦେଇଛନ୍ତି ମାନେ ଆରେ କଥା ଦେଇଛନ୍ତି ମାନେ କାଲି ବି କହିଥିଲୁ ଏ ଲଢେଇ ହଉଛି ଓଡିଆର କର୍ମଚାରୀର ହକ୍ ଲଢେଇ। ଆମେ ଚୋରି କରୁଛ କି? ଆରେ ଚୋରି କରୁଛ କି? ଆରେ ଚୋରି କରୁଛ କି? ଏ ଲଢେଇ ଅଲଗା ପ୍ରକାର ହବ। ଆମେ 147 ବିଧାୟକଙ୍କ ଘର ଆଗରେ ବସିବା। ଆରେ ବସିବା ନା ନାଇଁ? ଆରେ ଏଠି କେତେ ବସିବା ପାଇଁ ଅସୁବିଧା ହଉଛି? ସନ୍ଧ୍ୟାବେଳେ ଆସିଲେ ତାଙ୍କ ଘରେ ବସିବେ, ତାଙ୍କ ଘରେ ଖାଇବେ, ତାଙ୍କରି ଲାଟିନ୍ ୟୁଜ କରିବେ, ତାଙ୍କରି ଘରେ ଖାଇବେ। ଆପଣମାନଙ୍କୁ ଆମେ ଭୋଟ ଦେଇକି ବିଜୟ କରିଛୁ। ମୁଁ ବି ଆପଣମାନଙ୍କ ସହିତ ରହିବି। ମୁଁ ସରକାର କାର୍ଯ୍ୟ କରିବି, ସକାଳେ ଆସିବି, ପୁଣି ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ବସିବି। ଆମର ବି ଆପଣମାନେ ମୋ କଥାକୁ ସମାପ୍ତ କରିଦେବେ। ପ୍ରଭାବ ମାନସିକ ଜାଗା ଚାଲିବା अरे बाबू 35-36 वर्ष चाकरी करिछि 8 वर्ष कौ पक्षी केते बात उड़िब कौ सरकार चाकरी ଧୈର୍ଯ୍ୟର ପରୀକ୍ଷା ହେଇଥିଲା। ଦ୍ରୌପଦୀଙ୍କର ବି ଧୈର୍ଯ୍ୟର ପରୀକ୍ଷା ଶ୍ରୀକୃଷ୍ଣ ନେଇଥିଲେ। ଆମେ ନିଜ ହକ୍ ପାଇଁ ଆମେ ନିଜେ ଲଢିବା ନାହିଁ। ଆମେ କାଲି ରାତିରୁ ଆଜି ସକାଳ କଥା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଅଛନ୍ତି? ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଅଛନ୍ତି? ମୁକେଶ ମହାଲିକ ମାନ୍ୟବର ମନ୍ତ୍ରୀ କି ଦେଖା କରିତେ ଆସିଛୁ। ସେ ଆଜି ସକାଳ କହିଲେ ନିୟମିତ ହବନି, ଆଉ ଅଲଗା କଥା କଣ କହିଲେ? ନିୟମିତ ଅଲଗା ରାଜ୍ୟରେ କହିଛନ୍ତି। ଆପଣ ଦେଖନ୍ତୁ ତ ଆମର ଥରେ, ଆପଣ ଆପଣଙ୍କର ବିଜେପି ଶାସିତ ରାଜ୍ୟ କରିଛନ୍ତି, ଆମ ଥରେ ଦେଖନ୍ତୁ ତ ଆମ ଦାବି କି କଣ ଅଛି, କୋଉ ରାଜ୍ୟ ଅଛି? ଆମର ପଶ୍ଚିମବଙ୍ଗରେ 45,000 ଦରମା ଦଉଛି, ଜାଣିଛନ୍ତି?
ଆସିବ ଏଠି ଅଛି ମନା କରିପାରିବେ ଆପଣ ମନା କରିପାରିବେ ନାହିଁ ଯେ ଏ ଲୋକମାନଙ୍କୁ ଆପଣ ଭୁଲି ଯାଆନ୍ତୁ। ଆପଣ ଯୋଉ 20 ବର୍ଷ 15 ବର୍ଷ ଚାକିରି କରିଛନ୍ତି ନା ନାହିଁ କରିଛନ୍ତି ନା ନାହିଁ କରିଛନ୍ତି ନା ନାହିଁ ସୁଧ ମୂଳରେ ଦରମା ଦିଅ ତାପରେ ଯାଇକି ଅନ୍ୟ ଆଲୋଚନା। ଆପଣ କହିବେ ଆମେ ଦେଇନଥିଲୁ ପରୀକ୍ଷା ଦେଇନଥିଲୁ ଆଜ୍ଞା ମନା କରିଥିଲେ ପରୀକ୍ଷା ଦେବା ପାଇଁ। ଯେଉଁମାନେ ଏବେ ରିଟାୟାର କରୁଛନ୍ତି ସେତେବେଳେ ଷ୍ଟାଫ୍ ସିଲେକ୍ସନ ଥିଲା କି ଥିଲା ନା ନାହିଁ? ସେମାନେ ଯଦି କରିକି ପେନସନ ଦରମା ସବୁ ନେଇଗଲେ ଆମେ ହଜାର ଚାକିରି କରୁଛ ଜଣା ପଡୁନାହାନ୍ତି। ଆଉ ତମେ କି ପରୀକ୍ଷା କଥା ଦଉଛ? ଆରେ ପରୀକ୍ଷା ହଉଛି ଆମର ଏଇ 20 ବର୍ଷ ଚାକିରିର ଏକ୍ସପିରିଏନ୍ସ ହଉଛି ଆମର ପରୀକ୍ଷା। ଆରେ ହଁ ନା ନାଇଁ? ଆଉ କହିବ ପରୀକ୍ଷା କଲେ ନାଇଁ କେଉଁଟା କରିଦେଲା? ବହୁତ ଜଣ ନିୟମିତ ନେଇଛି ଆପଣଙ୍କ ଦରମା ନେଇକି ଆପଣ ଜବ୍ ସିକ୍ୟୁରିଟି ନେଇକି ସବୁ କେବଳ ନିୟମିତ ପାଇଁ। ଆରେ ଅଲଗା ଦିଟା ତ କର ନିୟମିତ କଥା ଯିବା ଆଗେ ଦରମା ତାଙ୍କର ଜବ୍ ସିକ୍ୟୁରିଟି ସେ କଥାକୁ ଆପଣ ବିଚାର କରନ୍ତୁ ତାପରେ ଅଲଗା କଥାକୁ ଆମେ ଯିବୁ। ଆଉ କହିଲେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ସେ କହୁଥିଲେ କଣ୍ଟ୍ରାକ୍ଟର ଉଠିକି ଆଉ ଭୋଜମୁଖିଆ ବାଧ୍ୟ କିନ୍ତୁ ଏବେ କହୁଛନ୍ତି ନୂଆ ଆସିଲେ ଆମେ ନୂଆ ହେଇଛୁ ଆରେ ନୂଆ ଗତିବା 3 ବର୍ଷ ହେଇଗଲାଣି। ଆଉ କେବେ ଲୋକମାନଙ୍କର ମୂଲ୍ୟ ତାଙ୍କ ସମାଜରେ ଯାଇକି ଆପଣ ଦରମା ଦେବେ? ଆପଣ କର୍ମଚାରୀ ଓଡ଼ିଶାର ଲୋକ ଏଇ ଅସହାୟ କର୍ମଚାରୀ ଆପଣଙ୍କୁ ଭୋଟ ଦେଇକି ସରକାର ପାଇଛନ୍ତି। ଆପଣଙ୍କର ବିଶ୍ୱାସକୁ ଏ ବିଶ୍ୱାସ ସହିତ ଆପଣଙ୍କ ଦେଇଛନ୍ତି। ଆମେ ଆଶା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଅସହାୟ କର୍ମଚାରୀଙ୍କର ଦାବିକି ସମ୍ମାନ ଦେଇଛି ତାଙ୍କର ପରିବାରକୁ ସମ୍ମାନ ଦେଇଛି ତାଙ୍କ ପରିଶ୍ରମକୁ ସମ୍ମାନ ଦେଇଛି ତାଙ୍କ କଥା ବିଚାର କରିବେ ବୋଲି ମୋର ଆଶା। କାରଣ ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି ମାନେ କଥା ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି ମାନେ ଆମେ କଥା ଦେଇଛନ୍ତି ମାନେ କାଲି ବି କହିଥିଲୁ ଏ ଲଢେଇ ହଉଛି ଗୋଟେ ଓଡିଆର କର୍ମଚାରୀର ହକ୍ ଲଢେଇ। ଆମେ ଚୋରି କରୁଛ କି? ଆରେ ଚୋରି କରୁଛ କି? ଆରେ ଚୋରି କରୁଛ କି? ଏ ଲଢେଇ ଅଲଗା ପ୍ରକାର ହବ। ଆମେ 147 ବିଧାୟକ ଘର ଆଗରେ ବସିବା। ଆରେ ବସିବା ନା ନାଇଁ? ଆରେ ଏଠି ସେଟା ବସିବା ପାଇଁ ଅସୁବିଧା ହଉଛି। ସନ୍ଧ୍ୟାବେଳେ ଆସିଲେ ତାଙ୍କ ଘରେ ବସିବେ ତାଙ୍କ ଘରେ ଖାଇବେ ତାଙ୍କରି ଲାଟିନ୍ ୟୁଜ କରିବେ ତାଙ୍କରି ଘରେ ଶୋଇବେ। ଆପଣମାନଙ୍କୁ ଆମେ ଭୋଟ ଦେଇକି ବିଜୟ କରୁଛୁ। ମୁଁ ବି ଆପଣମାନଙ୍କ ସହିତ ରହିବି। ମୁଁ ସରକାର କାର୍ଯ୍ୟ କରିବି ସକାଳେ ଆସିବି ପୁଣି ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ବସିବି। ଆମର ବି ଆଶା ଆମର ବି ଅବିଶ୍ୱାସ 147 ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ବିରୋଧୀ ଦଳ ନେତା ତା ସହିତ ସବୁ ଦଳକୁ ଆମେ ଭେଟିବୁ ସବୁ ରାଜନୈତିକ ଦଳକୁ ରିକ୍ୱେଷ୍ଟ କରିବୁ। ଆଉ ଆମ କଥା ଯିଏ ନ ରଖିବ ତାଙ୍କ କଥା ଜଗନ୍ନାଥ ସହିତ ଆପଣ ଆପଣ ପରିବାର ବି ବିଚାର କରିବେ। ପଞ୍ଚାୟତ ଇଲେକ୍ସନ ଅଛି ଜେନେରାଲ ଇଲେକ୍ସନ ଅଛି। ଆରେ ଭାଇ ଆପଣ ଯୋଉମାନେ ଅଛନ୍ତି ଅଫିସରେ ଡାକନ୍ତୁ ଆସ ହିରୁ ଭଳିଆ ଯାଇକି ବସନ୍ତି। ଚାକିରି ତ ସେମିତି ଯାଇଛି ଏଇ ପ୍ରଭାତ ମାଝୀ ସନ୍ଦେହ ହେଇନଥିଲେ ଆପଣ ଏଠି ବସି ପାରିନଥାନ୍ତେ ବି ଚାକିରି ଯାଇଥାନ୍ତେ। ଆଉ ଏମିତି କଣ ଚାକିରି କରୁଛ? ଆମେ ସରକାର ବିରୋଧୀ ନୁହଁ ଆମେ ସରକାର ବିରୋଧୀ ନୁହଁ କିନ୍ତୁ ସରକାରଙ୍କ ନୀତି ଗତିର ବିରୋଧୀ। ସରକାର ତାଙ୍କ ଦାୟିତ୍ୱ ନିଭାନ୍ତୁ। ଲଢେଇ କରିବେ ନା ନାଇଁ? ଆଉ ସଂଘକୁ କୋଶ୍ଚିନ୍ ପଚାରିବେ କାହିଁକି ହେଲା ନା ଯାଇଥିଲୁ ଏମାନେ ଯୋଉ କରିବେ ସାଇନ୍ ଧରିକି ନେତୃତ୍ୱ ଠିକ ରୁହନ୍ତୁ କୌଣସି ନେଗେଟିଭ ଆସିବ ନାହିଁ। ଆଉ ଯୋଉମାନେ